भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। ये सुंदर भावधारार कृष्णंकर समर्पित कृष्णंग प्रति समर्पित से वसुदेवंकर सुत से नंदंकर सुत सी होचुंदे आमर प्राणनाथ आ से प्राणनाथंकर नाम कथा सबकिछि मधुर आ से कृष्ण जी आज तांको मां को भेट करचिंदी देवकी वसुदेव को भेट करचिंदी वर्ष पर वर्ष गड़ी चली दिन पर दिन गड़ी चली चाहू चाहू आम आसिकी के बाटर पहुँची गले थिला 2022 आसिक आम पहुँची गले 2023 रे देखिले समय आमको भी अपेक्षा करनी समय मध्य आमको मध्य ता सहित नहीं चली आम चाहिले अटकी जीवा अटकबनी समय गति धीरे धीरे गड़ी चली केते बेले के वृद्ध होते बेले के पुणी तार मृत्यु घटिकी पुणी तार बाल्यावस्था आसी पहुँचुची तेणु ये जन्म मृत्यु ये समस्त पचर लगी सज्जन आमे जाहंकर कथामृत श्रवण करुचे आपण मानू सब गोटे कथा कही प्रतिदिन ये भागवत को स्मरण करी ओं नमो भगवते वासुदेवाय मंत्र जो मंत्र को दिने देवर्षि नारद ध्रुव को देते द्वादश अक्षर मंत्र ये मंत्र को स्मरण करने द्वारा आपण मन भितर किपर प्रभाव पड़ आपण निजे उपलब्धि करेंगे आपण मान पुत्र आपण मानक ये कह जी भावरे प्रेमरे मजिबा पाई ये संसार को समस्ते आसी जानी भल भाव भागवत लिखी सुजने हरि पाद चिंत संसारे नुह ब्रह्मचित गोविंद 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 मधु गणुचि मकरंद संपद स्वप्न पराए चिंत देवराए गोविंद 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 मधु गणुचि मकरंद हरि तरणे दिया मन से हरि विपद मोचन गोविंद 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 मधु गणुचि मकरंद हरि चरणे दिया मन से हरि विपद मोचन गोविंद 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 मधु गणुचि मकरंद सुजने हे सुजने माने किए जे कथा को शुणे जणे कहे जणे मानिले दुहे हुंती ज्ञानी जणे कहे जणे न माने दुहे पराज्ञानी सुजने किए सुजन जण को कथाटा कहले जे कथाटे सुनिबो पालन करिवो न करिवो सीता निज उपर निर्भर करे जण गोड़ कथा कुहाबो सी शुणा मन करिवो
ଆମେ ତ ଭଲ କଥା ଶୁଣିବା ପାଇଁ ବି ଆମେ ଇଚ୍ଛା ପ୍ରକାଶ କରୁନୁ। ଏ ଭଲ କଥାକୁ ଶୁଣିବା ପାଇଁ ସେ କହୁଛନ୍ତି, ସୁଜନେ ହରିପାଦ ଚିନ୍ତ ସଂସାରେ ନୁହ ଭ୍ରମଚିତ। ଏ ସଂସାରରେ ଭ୍ରମଚିତ ହୁଅ ନା, ସମ୍ପଦ ସ୍ୱପ୍ନର ପରାଏ ଚିଆଇ ଚିନ୍ତ ଦେବରାଏ। ସମ୍ପଦ ହଉଛି କ'ଣ? ସ୍ୱପ୍ନର ପରାୟ ସମ୍ପଦ ହଉଛି ସ୍ୱପ୍ନ ସ୍ୱରୂପ। ଚିଆଇ ଚିନ୍ତ ମାନେ ଚେହିଁକି ଆମେ କ'ଣ କହୁଥିଲେ, ରେ ଆତ୍ମନିଦ୍ରା ପରିହରି ସେତେବେଳେ କହୁଥିଲେ। କିନ୍ତୁ ଏଠି କ'ଣ କୁହାଯାଉଛି, ଚିଆଇ ତମେ ଚିଅ ମାନେ ତମେ ନିଦ୍ରାରେ ଶୋଇପଡ଼ ନା, ତମେ ଜାଗ୍ରତ ରୁହ। ଚିନ୍ତ ଦେବରାଏ, ତମେ କିଏ? ତମେ ସବୁ ଦେବତା, ତମେ ଦେବତାମାନଙ୍କର ସନ୍ତାନ। ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ର, ତୁମେ ସମସ୍ତେ ହେଉଛ କ'ଣ ନା ଦେବତାର ସନ୍ତାନ। ଆମେ ସମସ୍ତେ ଦେବତାର ସନ୍ତାନ, ଆପଣମାନେ ସମସ୍ତେ ହେଉଛନ୍ତି ସୁଜନ। ଆପଣମାନେ ପ୍ରତିଦିନ ଏ କଥାକୁ ଶ୍ରବଣ କରୁଛନ୍ତି। ଏକୋଇଶ ମସିହାରେ ଆରମ୍ଭ ହୋଇଥିଲା, ବାଇଶ ମସିହା ଶେଷ ହେଇଗଲା, ତେଇଶ ମସିହାରେ ବର୍ତ୍ତମାନ ଆପଣଙ୍କ ସହିତ ଏ ସେବକ ବର୍ତ୍ତମାନ ଭାବରେ ଭାଗବତ କହୁଛି। ହରି ଚରଣେ ଦିଅ ମନ ସେ ହରି ବିପଦ ମୋଚନ। ତୁମେ ତାଙ୍କ ଚରଣରେ ମନ ଦିଅ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି, ଯିଏ ଆମକୁ ପାଳନ କରିଛନ୍ତି, ଯିଏ ଆମେ କେମିତି ପାଳନ ବା ଭଲରେ ବଞ୍ଚିବ ତା ପାଇଁ ଯିଏ ଚିନ୍ତନ କରୁଛନ୍ତି। ହରି ଚରଣେ ଦିଅ ମନ ସେ ହରି ବିପଦ ମୋଚନ, ହରିଙ୍କ ଚରଣରେ ମନ ଦିଅ ସେ ହରି ବିପଦ ମୋଚନ। ସେ ହରି କ'ଣ କରିବେ ନା, ସେ ହରି ହିଁ ତମର ବିପଦକୁ ମୋଚନ କରିବେ। ଆବର ଯେତେ ଦ୍ରବ୍ୟମାନ ସେ ସବୁ ନିଶିର ସ୍ୱପନ। ଆଉ ଯେତେ ଦ୍ରବ୍ୟମାନ ଅଛି, ଇଏ 2023 ମସିହାର କଥା ଇଏ ଆମେ ଚିନ୍ତନ କରିବା। ଭାଗବତ ଥିଲେ, ଅଛନ୍ତି, ରହିବେ, କିନ୍ତୁ ଆମେ ଯେଉଁ ବାଟ ଦେଇକି ଯାଉଛେ, ଆମ ଜୀବନକୁ କେମିତି ସଳଖ ସୁନ୍ଦର ମଜବୁତ କରିବା, ତାହା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆବର ଯେତେ ଦ୍ରବ୍ୟମାନ ସେସବୁ ନିଶିର ସ୍ୱପ୍ନ। ତୁମେ ହରିଚରଣରେ ଚିନ୍ତନ କରିବା ଛଡ଼ା ଆଉ ଯାହା ସବୁ ନିଶିର ସ୍ୱପ୍ନ ମାନେ ମରିଗଲେ ସରିଲା। ରାତିର ସ୍ୱପ୍ନ ସଦୃଶ ଇଏ, ମଣିଷ ରାତିରେ ଶୋଇଲା ବେଳେ କେତେ କ'ଣ ସ୍ୱପ୍ନ ଦେଖେ, କିନ୍ତୁ ସକାଳେ ଉଠିଲା ବେଳକୁ ଯେଉଁ ଖଟ ଉପରେ ଶୋଇଥାଏ ସେଇ ଖଟରେ ବି ଶୋଇଥାଏ। ନିସ୍ତାରୀ ହୋଇବ ଯେମନ୍ତେ କହିଲା ବିପ୍ର ଜଗନ୍ନାଥ, ନିସ୍ତାରୀ ହୋଇବ ଯେମନ୍ତେ କହିଲା ବିପ୍ର ଜଗନ୍ନାଥ। ଆମେ କେମିତି ନିସ୍ତାର ହେବା, ସେଇଥିପାଇଁ ଭାଗବତରେ ଆମକୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଓଡ଼ିଆ ଭାବରେ ସେ ଲେଖିଛନ୍ତି। କାରଣ ଆମେ କାଳେ ସଂସ୍କୃତ ବୁଝିପାରିବାନି, ସଂସ୍କୃତର ଭାଗବତ ଲେଖା ହେଇଛି, କିନ୍ତୁ ଇଏ ଓଡ଼ିଆର ଭାବକୁ ଏତେ ସାର ଗର୍ଭକ କରାଯାଇଛି ଯେମିତି ଆମେ ପ୍ରତିଟି ଓଡ଼ିଆମାନେ ବୁଝିପାରିବା। ତେଣୁ ପ୍ରିୟ ସଜ, ଏସବୁ ନିଶିର ସ୍ୱପ୍ନ। ଗୋଟେ ଗାଁରେ ବହୁତ ଜ୍ଞାନୀଗୁଣୀମାନେ ଥିଲେ, ବ୍ରାହ୍ମଣମାନେ ଥିଲେ। ଏ କଥାଟି କହିବାର ଉଦ୍ଦେଶ୍ୟ ପାପ ପୁଣ୍ୟର କଥା, ହାନି ଲାଭର କଥା। ସେ ଯେଉଁ ବ୍ରାହ୍ମଣମାନେ ଥିଲେ, ଯେତେବେଳେ ବ୍ରାହ୍ମଣୀମାନେ ବି ତାଙ୍କର ପତ୍ନୀମାନେ ମଧ୍ୟ ଥିଲେ, ଦିନକର କଥା, ଜଣେ ବ୍ରାହ୍ମଣ ଗୋଟେ ଯଜ୍ଞ କୁଣ୍ଡରେ ତାଙ୍କୁ କିଏ ଗୋଟେ ବୁଦ୍ଧି ଦେଇଦେଲା ଯେ ଯଜ୍ଞ କୁଣ୍ଡରେ ଛେପ ପକାଇବା ଦ୍ୱାରା ତା ଭିତରୁ ସୁନା ବାହାରିବ। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆମ ସମାଜ ଭିତରେ ଏବେ ବି ପାଇବା ଆଶାରେ ଯିଏ ଯାହା କହିଦେବ, ଯେମିତି କିଛି ସମୟରେ ଏମିତି ବାହାରିଲା, ତୁମେ ଶଙ୍ଖା ପିନ୍ଧ ନା ଫୋପାଡ଼ି ଦିଅ, ଅନେକ ସମୟରେ ଏମିତି ବାହାରିଲା, ତୁମେମାନେ ଆଉ ଏଇ ଧର୍ମକୁ ଆପଣ ମାନିବେନି, ଏସବୁ କେତେ ଗୁଡ଼େ କଥା ସବୁ ଆମ ସମାଜ ଭିତରେ ସୃଷ୍ଟି ହେଇଛି। ଆଉ ଲୋଭ କ'ଣ ଦିଆଯାଏ, ତୁମେ ଖୁସିରେ ରହିବ, ଧନ ସମ୍ପତ୍ତି ବଢ଼ିବ,
ଏଇ ଲୋଭ ଆଶାରେ ସେ ଗ୍ରାମରେ ଯେତେ ଥିଲେ ସମସ୍ତେ କୋଠା ଘର କରିଦେଲେ। ସୁନାର ଅଭାବ ରହିଲାନି, ଧନର ଅଭାବ ରହିଲାନି। ଆଉ ଜଣେ ବ୍ରାହ୍ମଣ ବ୍ରାହ୍ମଣୀ ଥାନ୍ତି, ତାଙ୍କର ଚାଳ ଘର। ବ୍ରାହ୍ମଣୀ କହିଲା, ହେଇଟି କ'ଣ ହେଲା? କହିଲା, ତମେ ଦେଖିପାରୁନ। କହିଲା, କ'ଣ ମୁଁ ଦେଖିପାରୁନି? ଗାଁ ସାରା ସମସ୍ତେ ଧନୀ ହେଇସାରିଲେଣି, ଆଉ ତୁମେ ଯଦି ଅନୁମତି ଦିଅନ୍ତ ଆମେ ବି ସେଭଳିଆ କରନ୍ତୁ ଯଜ୍ଞ କୁଣ୍ଡରେ। ଏ କଥା ଆଗେ କହିବା ଆଗେ ଅପରାଧ ଆଗେ। ଯଜ୍ଞ କୁଣ୍ଡ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି, ଯେଉଁଠି ଭଗବାନଙ୍କର ଆଶୀର୍ବାଦ ମିଳେ। କି କଥା ତମେ କହୁଛ? କହିଲା, ନା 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 ନା, ମୁଁ ପଛେ ଏ ରାଜ୍ୟରୁ ପଳେଇବା ଆମେ, କିନ୍ତୁ ଏକଥା ଆମେ କରିବାନି। କହିଲା, ତମେ କହୁଛି ଜାଣିପାରୁନ ବୋଧେ। କହିଲା, ଠିକ ଅଛି, ଚାଲ। ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣଙ୍କ ଗାଁ ଛାଡ଼ିକି ଚାଲିଗଲେ। ତା ପରଦିନ ଶୁଣିଲେ ଗାଁ ସାରା ଜଳିଯାଇଛି, ସବୁକିଛି ପୋଡ଼ିଯାଇଛି। ବ୍ରାହ୍ମଣୀ ପଚାରିଲା, କହିଲା, ହେଇଟି କ'ଣ ହେଲା? ଇଏ କ'ଣ ହେଲା? କ'ଣ ସବୁବେଳେ କିଛି ପୋଡ଼ିଗଲା? କ'ଣ ସବୁ ଚାଲିଗଲେ? କହିଲେ, ଗାଁଟି କେବଳ ବଞ୍ଚିଥିଲା ଆମର ପୁଣ୍ୟ ପାଇଁ, ଆମର ନିଷ୍ଠା ପାଇଁ, ଆମର ତ୍ୟାଗ ପାଇଁ। ଯେତେବେଳେ ସେ ଗାଁରୁ ଆମେ ପଳେଇ ଆସିଲେ, କେବଳ ପାପଯୁକ୍ତ ହେଇଗଲା, ସେ ଗାଁଟି ଧ୍ୱଂସ ହେଇଗଲା। ଜାଣିଥାଅ ଗୋଟିଏ କଥା, ବ୍ରାହ୍ମଣୀଙ୍କି ବ୍ରାହ୍ମଣ ବୁଝାଉଛନ୍ତି, ବ୍ରାହ୍ମଣ ବୁଝାଉଛନ୍ତି ବ୍ରାହ୍ମଣୀଙ୍କି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, କରିବା ତୁରେ ସଂସାର ବାରିଧି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, କରିବାକୁ ଏହି ସଂସାର ବାରିଧି। ଧର୍ମ ଏକ ପୋତ ସିଏ ଭଗବାନ ଗଢ଼ିଛନ୍ତି ଏ ସଂସାର ରୂପକ ବାରିଧିକୁ ପାର ହେବା ପାଇଁ। ଏଠି କାହାର ମିଥ୍ୟା କଥା ଅନ୍ଧବିଶ୍ୱାସ ଭିତରେ ଆମେ ମଜିଯାଇ ଯଦି ଆମେ ଆମର ସୁଧର୍ମକୁ ନଷ୍ଟ କରିବା, ତେବେ ଭୁଲ ହେଇଯିବ। ଆମ ଧର୍ମ କହୁଛି, ଆମ ସନାତନ କହୁଛନ୍ତି, ଆମେ ବୃକ୍ଷ ଲଗେଇବା, ବୃକ୍ଷକୁ ପୂଜା କରିବା, ଆମେ ଜୀବ ପ୍ରତି ଦୟା କରିବା, ଆମେ ପାଇବା ଆଶାରେ କୌଣସି ବଳି ଦେବାନି, ଆମେ ପାଇବା ଆଶାରେ କୌଣସି ଗଛକୁ ହାଣି ଦେବାନି। ତେଣୁକରି ଆମ ଭିତରେ ସଚେତନତା ହେବା ଦରକାର, ଆମକୁ ବୁଝିବାର ଅଛି ଏ ସଂସାରରୁ ଯିବା ସମୟରେ ଆମେ କ'ଣ ନେଇକି ଯିବା, ଯାହା ନେଇକି ଯିବା ତାକୁ ସଞ୍ଚୟ କରିବା ଉଚିତ। ନଚେତ କ'ଣ ହବ, ଆବର ଯେତେ ଦ୍ରବ୍ୟମାନ ସେସବୁ ନିଶିର ସ୍ୱପ୍ନ, ସେସବୁ ନିଶିର ସ୍ୱପ୍ନ ସଦୃଶ ହେଇଯିବ, କିଛି ଲାଭ ହବନି। ତେଣୁ ପ୍ରିୟ ସଜ୍ଜନ, ଏସବୁ ଭ୍ରାନ୍ତ ଧାରଣାକୁ ଦୂରେଇବାକୁ ପଡ଼ିବ, ଏସବୁ ଚିନ୍ତା ଚେତନାକୁ ଦୂରେଇବା ପାଇଁ ପଡ଼ିବ, ଏସବୁ ଭାବଧାରାକୁ ନ ଦୂରେଇଲେ ଆମେ ଏ ଜୀବନରେ ସାର୍ଥକତା ଲଭି ପାରିବା ନାହିଁ। ତୁ ଆମ୍ଭ ବୋଲେ ନୃପବର, ଆମ୍ଭେ ଖଟିବୁ ତୋ ପୟର। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ହେମନ୍ତ ପ୍ରଭୁ ବ୍ରହ୍ମ ରାଶି ହାତ ଜନନୀ ମନ ତୋଷି। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ବୋଲନ୍ତି ପ୍ରଭୁ ଦେବରାଜ ଆମ୍ଭେ ସକଳେ ତୋପରଜ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲନ୍ତି ପ୍ରଭୁ ଦେବ ରାଜା ଆମ୍ଭେ ସକଳେ ତୋପରଜା। ଏଠି ମଥୁରାରେ ପହଞ୍ଚିବା ପରେ
ଦେବକୀ ବସୁଦେବ ଜାଣିପାରିଲେନି ଯେ ଇଏ ସାଧାରଣ ମଣିଷ ନୁହନ୍ତି। ଯଦି ଯଦି ଇଏ ସାଧାରଣ ମଣିଷ ନୁହଁ ବୋଲି ଜାଣିପାରୁଛନ୍ତି ତାହେଲେ ଇଏ ତ ଆମର ଏଠି ତ ତାହେଲେ ବଡ଼ ଅନିଷ୍ଟ ଘଟିଯିବ। ଆମେ ତ ଲୀଳା କରିବା କେମିତି? ଦେବତାମାନଙ୍କର ପ୍ରାର୍ଥନାରେ ଆମେ ଯେଉଁ ସଂସାରକୁ ଆସିଛୁ ଆମେ ସେ କାର୍ଯ୍ୟ କରିବା କେମିତି? ନା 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 ନା, ଏଠି ରାଜା ପରୀକ୍ଷିତଙ୍କ ଆଗରେ ସୁଖଦେବ କହୁଛନ୍ତି ଦେଖ ଭଗବାନ ସଂସାରକୁ ଆସିଛନ୍ତି ଭଗବାନ ବୋଲି ତାଙ୍କୁ କହୁଛନ୍ତି ଯିଏ ବାସ୍ତବର ଭଗବାନ ତାଙ୍କୁ ଯାହାଙ୍କୁ ଭଗବାନ ବୋଲି କୁହାଯାଉଛି ସିଏ ମନା କରୁଛନ୍ତି ନା ନା ମୁଁ ଭଗବାନ ନୁହଁ। ସିଏ କହୁଛନ୍ତି ଆମେ ଭଗବାନ ନୁହଁ, ଆମେ ପୁତ୍ର ଭଳି ଆମେ ଏଠି ସଂସାରରେ ରହିବା ସମାଜରେ ସେବା କରିବା ଆମେ ସେଇ କାର୍ଯ୍ୟ ପାଇଁ ଆସିଛି। ତେଣୁ ପ୍ରିୟ ସଜ୍ଜନ ପ୍ରଭୁ ତାଙ୍କର ମାୟାକୁ ଏମନ୍ତ ବୋଲି ପଚାରିଲେ ବିଷ୍ଣୁ ମାୟାକୁ ପ୍ରକାଶିଲେ। ଏଇଭଳି ଭାବରେ କୃଷ୍ଣ ବଳରାମ କଥା ହେଇକି ବିଷ୍ଣୁ ମାୟାକୁ ପ୍ରବେଶ କରାଇଲେ। ପୁଣି ସେଇ ଦେବକୀ ବସୁଦେବ ପୁଅକୁ ଧରି କାନ୍ଦିଲେ ଆଉ ଆମ ପୁଅ ତତେ କେତେ ଛାଡ଼ିଥିଲୁ ରେ କେମିତି ତୁ ଥିଲୁ ବାପାରେ ଧନରେ କହିକି କାନ୍ଦିଲେ। ଏଠି ଶୁକଦେବ କହୁଛନ୍ତି ଗୋଟିଏ ପଦର କଥା, ଶୁଣ ପରୀକ୍ଷ ନୃପବର କହନ୍ତି ବ୍ୟାସଙ୍କ କୁମର ଗୋବିନ୍ଦ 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 ପଦୁ ଗଳୁଛି ମକର ଜଗତ ବନ୍ଧୁ ଜନାର୍ଦ୍ଦନ କହିଲେ ପିତା ମାତା ମନ ଗୋବିନ୍ଦ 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 ପଦୁ ବଳୁଛି ମକର ରାମର ମୁଖ ଚାହିଁଲେ ବିଷ୍ଣୁର ମାୟା ପ୍ରକାଶିଲେ। ଭଗବାନ କୃଷ୍ଣ ବଳରାମ ମୁହଁକୁ ଚାହିଁଲେ ଏବଂ ବିଷ୍ଣୁ ମାୟାକୁ ପ୍ରକାଶ କଲେ ଏବଂ ଅଶେଷ ଜୀବଜନ୍ତୁ ଦେହି ଅଛଇ ଯେଉଁ ମାୟା ମୋହି ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକ ମିଳେ ବିଶ୍ୱାସେ ପୁଣି ପଡ଼ି ପାଦେ କହନ୍ତି ଶୋକ ଗଦ ଗଦେ। ବିଶ୍ୱାସରେ ପାଦ ତଳେ ପଡ଼ିକି କାନ୍ଦିକି ଗଦ ଗଦ କଣ୍ଠରେ କହୁଛନ୍ତି ହେ ତାତ ମାତ ଶୁଣ ମୋର ଦୈବ ବଳ ବଳିଆର। କୃଷ୍ଣ ବଳରାମ ମାୟା କରିଦେଲେ ମା ପ୍ରତି, ମାୟା କରିଦେଇକି ସେଠି କ'ଣ କହୁଛନ୍ତି ମାୟା ପ୍ରବେଶ କରିକି ତାଙ୍କ ପାଦ ତଳେ କାନ୍ଦୁଛନ୍ତି ହେ ତାତ ମାତ ଶୁଣ ମୋର ଦୈବ ବଳ ବଳିଆର। ମା ଆଗରେ ଇଏ କୃଷ୍ଣ ବଳରାମ କାନ୍ଦୁଛନ୍ତି କଂସରେ ଡରେ ବେନି ଭାଇ ଏତେ ଦିବସ ଗୋପେ ଥାଇ ବାଳକ କାଳେ ମାତା କୋଳେ ସୁତେ ବସନ୍ତି ସୁଖ ବଳେ। ପିଲାଟି ଅଳ୍ପ ବୟସରେ ମା କୋଳରେ ଖେଳେ କିନ୍ତୁ ସେଇ ବୟସରେ ଆମେ କ'ଣ କଲୁ ମା ଗୋପପୁରରେ ଯାଇକି ଗାଈ ଚରେଇଲୁ। ଦେଖ କେମିତିଆ କଷ୍ଟ, ମା ଠାରୁ ଆମେ ଦୂରେଇକି ରହିଲୁ। ଏଠି ମାୟା ପ୍ରବେଶ କରିଦେଲେ ମାୟାଧରଙ୍କର ମାୟାକୁ ଜାଣିବା କଷ୍ଟକର। ଦେଖନ୍ତୁ ଅନାଦି ପ୍ରଭୁ ନିରଞ୍ଜନ ବୋଲି କହୁଥିଲେ କିନ୍ତୁ ମାୟାଧର ମାୟା ରଚନା କରିଦେଲେ ସେ ପୁଣି ପୁଅ ଆଗରେ କାନ୍ଦୁଛନ୍ତି ପୁଅରେ ଧନରେ ତୁ କେଉଁ ବୟସରେ ଖେଳିବା କଥା କୋଳରେ ତତେ ଖେଳିବା କଥା ଦେଖିଲା ବେଳକୁ ତୁ ଯାଇ ଗୋପପୁରରେ ଥିଲୁ ଏତେ ଦିନ ହେଲାଣି। ହେ ମାୟାଧର କେ ବୁଝି ପାରିବ ମାୟା ତୁମ୍ଭର ହେ ମାୟାଧର କେ ବୁଝି ପାରିବ ମାୟା ତୁମ୍ଭର। ମାୟାଧରଙ୍କର ମାୟା ଇଏ, ସେ ମାୟାଧରଙ୍କର ମାୟାକୁ ସମସ୍ତେ ବୁଝିପାରିବେ ନାହିଁ। ବାଳକ କାଳେ ମାତା କୋଳେ ସୁତେ ବସନ୍ତି ସୁଖ ବୋଳେ ସେ ସୁଖ ନହିଲା ଆମ୍ଭର କର୍ମର ଫଳ ବରିଆର। ମାଲୋ କ'ଣ କହିବି, ଯେଉଁ ବୟସରେ ଆମେ କୋଳରେ ଖେଳିବା କଥା ସେଇ ବୟସରେ ଆମେ କ'ଣ କଲୁ ଦେଖିପାରୁଛୁ ତ? କର୍ମର ଫଳ ବଳିଆର ସେ ସୁଖରୁ ଆମେ ମୁକ୍ତ ରହିଲୁ। ଆପଣ ପ୍ରିୟ ସଜ୍ଜନମାନେ କହିଲେ କୃଷ୍ଣ କ'ଣ, ବଳରାମ କ'ଣ, ଦେବକୀଙ୍କ ଠାରୁ ନନ୍ଦ ଯଶୋଦାଙ୍କ ଠାରୁ କ'ଣ ସୁଖ ପାଇନାହାନ୍ତି, ସ୍ନେହ ଶ୍ରଦ୍ଧା ପାଇନାହାନ୍ତି, ଭଲ ପାଇବା ପାଇନାହାନ୍ତି, କିନ୍ତୁ ସେ ମାୟାଧର ମାୟା ରଚନା କରୁଛନ୍ତି।
ଜଣେଇ ଦେଉନାହାନ୍ତି ଯେ ସେ କ'ଣ ବୋଲି ସେ ମାୟାର ଆବରଣ ଭିତରେ ପୁଣି ରଖିଦେଉଛନ୍ତି। ଆଉ ଜାଣିଦେଲେ ସେଇ ସ୍ନେହ ଶ୍ରଦ୍ଧା କରିପାରିବେନି କି ଇଏ ପ୍ରଭୁଙ୍କର ସେ ଅଭିନୟ ଆଉ କାମ କରିବନି। ତାତ ଜନନୀ ଉପକାର ସୁଝିପାରିବ କେକୁମର, ଆଉ ତାତ ଜନନୀ ବାପାଙ୍କର ମାଆଙ୍କର କିଏ ଉପକାର କିଏ ସୁଝିପାରିବ। କେତେ କଷ୍ଟରେ ତୁ ମୋତେ ମା ଗର୍ଭରେ ରଖିଥିଲୁ ଲୋ ମା, ତୁ ମୁଁ ତତେ କ'ଣ ବା ଦେଇପାରିବି। ସବୁ ପୁଣି ମାଆଟିଏ ଗର୍ଭ ଭିତରେ ଭଗବାନ କୃଷ୍ଣ କହୁଛନ୍ତି, ଭାଗବତରେ କହୁଛନ୍ତି, କେତେ କଷ୍ଟ କରିକି ଗର୍ଭ ଭିତରେ ସନ୍ତାନକୁ ରଖିଥିବ, ତାପରେ ପୁଣି ସବୁ ସମ୍ପଦ ପୁଣି ତାଙ୍କୁ ଦେବ। ସବୁ ସମ୍ପଦ ଦେଲା ପରେ ମଧ୍ୟ ବାପା ମାଆଟି ପୁଣି କଷ୍ଟ ରୁହନ୍ତି। ମା ଆଉ ମା ମୁଁ କ'ଣ କରିପାରିବି ତୋ ପାଇଁ। ତାହାଙ୍କ ପ୍ରତି ଉପକାରେ ସତ ବରଷେ କେହୁ ପାରେ, ତାଙ୍କର ଉପକାର କିଏ ଶହେ ବର୍ଷ ମଧ୍ୟ ସେ କର୍ମ କଲେ ଆମେ ମଧ୍ୟ ତାଙ୍କ ଉପକାର ସୁଝିପାରିବାନି ବୋଲି କୃଷ୍ଣ କହୁଛନ୍ତି। ଏଠି ସମସ୍ତଙ୍କୁ ଉଦାହରଣ ଦେଉଛନ୍ତି, ତୁମେ ତୁମର ପିତା ମାତାଙ୍କର ସେବା କର, ସେ କ'ଣ କରିଛନ୍ତି ତାକୁ ଚିନ୍ତନ ନ କରିକି। ତମେ ଗୋଟିଏ କଥା ଚିନ୍ତନ କର ଯେ ମାତୃଗର୍ଭରେ ଦଶ ମାସ ଦଶ ଦିନ ତୁମ ଗର୍ଭରେ ରଖିଛନ୍ତି, ତୁମ ଜୀବନରେ ଯେଉଁ ସମସ୍ୟା ଆସୁଛି ସେ ସମସ୍ୟାକୁ ସମାଧାନ କରିକି ଭାବ ଏବଂ ଚିନ୍ତନ କର ଯେ ଏ ପରିସ୍ଥିତିକୁ ସାମ୍ନା କରିକି ଦୃଢ଼ତାର ସହିତ ଆଗକୁ ଯିବା ପାଇଁ ବୋଧୁଏ ମୋତେ କିଏ ଅବହେଳା କରିଛି, ମୁଁ ଆଗକୁ କେମିତି ଯିବି। କାହାର ଅବହେଳାକୁ ଦେଖି ଯଦି ଆମେ ନିଜେ ନିଜକୁ ଭାଙ୍ଗି ପଡ଼େଇବା, ଦୁର୍ବଳ ହୋଇଯିବା, ତାହା ହିଁ ଆମର ମୂର୍ଖାମି ହୋଇଯିବ। ତେଣୁ ଏ ମୂର୍ଖାମିକୁ ପରିତ୍ୟାଗ କରି, ଏ ଚିନ୍ତାଧାରାକୁ ପରିତ୍ୟାଗ କରି ଆଜିର ଯୁବପିଢ଼ିମାନେ, ଆଜିର ମୋର ଭଉଣୀମାନେ, ମୋର ଭାଇମାନେ, ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ। ନଚେତ ଆପଣ ପିତାମାତାଙ୍କୁ ପୁଣି ଅବହେଳା କରିବେ, ଆପଣ ତ କଥା ଇଏ କ'ଣ ଗୋଟେ ଗୋଟେ ଚକ୍ର ହେଇକି ଚାଲିଥିବ ସମୟର ଚକ୍ର ଭଳି, ନା ସେ ଚକ୍ରକୁ ଆମେ ବଦଳେଇବା, ଆମେ ହିଁ ସମ୍ମାନ ଦେବା, ଆମେ ହିଁ ଗୁରୁ ଗୋବିନ୍ଦଙ୍କର କଥାମୃତ ଶ୍ରବଣ କରିବା। ସମୟ ହେଇଗଲା, ଆସନ୍ତାକାଲି 6 ଘଟିକାରେ ଆପଣ ପୁଣି ଅପେକ୍ଷା କରିଥିବେ, ପୁଣି କଥାମୃତ ଶ୍ରବଣ କରିବା ଏବଂ ଆନନ୍ଦରେ କହିବା ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳତି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳତି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳତି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳତି ରାମ।